ଚଟଣି ବି ବାଦାମ ବି ଅଛି। ଏଥିରୁ ଗୋଟେ ପ୍ଲେଟ ଖାଇଦେଲେ ପେଟ ଏକଦମ ଫୁଲ ହେଇଯିବ। କେମିତି ଲାଗୁଛି? ବହୁତ ଭଲ ଅଛି। ଆମର ପାଣି ଗୁପଚୁପ ବି ବହୁତ ଭଲ ଅଛି। ଏ ଦହି ଗୁପଚୁପ ଆମର ଲୋକନାଥ ଭାଇଙ୍କର ବଢ଼ିଆ ଟେଷ୍ଟ ବି ଲାଗୁଛି। ଏଠି ଆମର ଶୈଳେଶ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଆସିଛୁ ଗୁପଚୁପ ଟ୍ରାଏ କରିବା ପାଇଁ। ଶୈଳେଶ ବିହାରରେ ଥିବା ତାରିଣୀ ମନ୍ଦିର ରାଇଟ୍ ସାଇଡ଼ରେ ତାଙ୍କ ଷ୍ଟଲ୍ଟା ପଡ଼ୁଛି। ଆପଣମାନେ ଜାଣିଥିବେ ଝିଅ ପିଲାମାନଙ୍କର ଟିକେ ଗୁପଚୁପ ପ୍ରତି ବହୁତ ଇମୋସନ୍ ଥାଏ, ତ ଆଜି ଚାଲନ୍ତୁ ଟ୍ରାଏ କରିବା ଲୋକନାଥ ଭାଇଙ୍କର ଦହି ପୁରୀ। ଚାଲନ୍ତୁ ଯିବା ଆଉ ତାଙ୍କୁ ପଚାରିବା ତାଙ୍କର ଟାଇମିଂ କ'ଣ ରହୁଛି, କେମିତି କ'ଣ କରୁଛନ୍ତି। ତ ଚାଲନ୍ତୁ ଯିବା ଗୁପଚୁପ ଖାଇବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନ୍ୟୁ ହେଇଥିବେ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭାଇନା ଆପଣଙ୍କ ନାଁଟା ଟିକେ କହିବେ? ମୋ ନାଁ ହେଉଛି ଲୋକନାଥ। ପ୍ଲେଟ୍ ଗୁଡ଼ା କେତେ ନେଉଛନ୍ତି? ପ୍ଲେଟ୍ ଅଛି ଆମର ଛଅଟାକୁ ନେଉଛି 30 ଟଙ୍କା, 8ଟାକୁ ନେଉଛି 40 ଟଙ୍କା, ତା ଦେହରେ ଗୋଟେ ଫ୍ରି ରହୁଛି, ଏଥିରେ ଗୋଟେ ଫ୍ରି ରହୁଛି, 7ଟା ହେଲେ ରହୁଛି ହାଫ୍ଟା, ଆଉ ଫୁଲ୍ଟା ରହୁଛି 9ଟା। ଆଉ ଖାଲି ଦହି ଗୁପଚୁପ କରୁଛନ୍ତି? ଆଜ୍ଞା। ମାନେ ଆମର ଯୋଉ ଗୁପଚୁପ ମିଳୁଛି ଖଟା ପାଣିରେ ସେଇଟା କରୁନାହାନ୍ତି? ଖାଲି ଏଇଟା ଦହି ଗୁପଚୁପ? ଖାଲି ଦହି ଗୁପଚୁପ ମୋର ସେଇଟା ନାହିଁ, କେବେ ଏବେ ନାହିଁ କେବେ ନାହିଁ, ସେଇଟା ସବୁବେଳେ ମୋର ଶୁଖୁଲା ଖାଲି କରୁଛି। କେତେଟା ବେଳୁ ଖୋଲୁଛନ୍ତି? ଟାଇମିଂଟା ଟିକେ ଆମକୁ କହିବେ? ସନ୍ଧ୍ୟା 5ଟାରୁ ରାତି ଘଡ଼ି 9ଟା ପର୍ଯ୍ୟନ୍ତ। ଏଇଟା ରହିଲା ବିଟ୍, ଗାଜର ଆଉ ଧନିଆ ମଟର ମିଶେଇକି ଗୋଟେ ସାଲାଡ଼ ହେଇଛି। ସେ ସାଲାଡ଼ଟା ଆମେ ତାକୁ ଉପରେ ଦେଉଛୁ, ଲୁଣ ଆଗ ଛିଞ୍ଚିଲୁ ମସଲା। କେତେ ବର୍ଷ ହେଲା ଷ୍ଟଲ୍ଟା ଖୋଲିଲାଣି? ଏପଟେ ଆମର ହେଇଯିବ 26 ବର୍ଷ ହେଇଯିବ। ସେଇଟା ହେଉଛି ଜିରା ଗୁଣ୍ଡ, ଜିରା ଧନିଆ ସବୁ ମିକ୍ସ କରିଛି ମସଲାଟା, ଚାଟ୍ ମସଲା ଟାଇପ୍ର ହାତରେ ବନଉଛୁ, କିଣା ନାହିଁ। ଟମାଟୋ ପକେଇ ବନଉଛି, ଆଉ ପୋଦିନା ବି ବନଉଛି, ରାଗ ସସ୍ ଚିଲି ସସ୍ ସେଇଟା ବି ବନଉଛି, ସବୁ ହାତରେ ତିଆରି, ପାମ୍ପଡ଼ ବି କିଣୁନି, ନିଜେ ବନଉଛି। କିଛି ନଥିଲା ସେତେବେଳୁ ଆମେ ଖୋଲୁଥିଲୁ, ଆଉ ଏଇ ନଥିଲା ରୋଡ଼ ଫୋଡ଼ କିଛି ନଥିଲା ସେତେବେଳୁ ଆମେ ଅଛୁ, ଏ ବାତ୍ୟା ଆଗରୁ ଆମେ ଅଛୁ, ମହାବାତ୍ୟା ଆଗରୁ ଅଛୁ। ଏଇଟା ରହିଲା ସସ୍ ପଡ଼ିବ, ଆଗ ସସ୍ ପଡ଼ିବ। ଏଇଟା କେଉଁ ସସ୍? ଏଇଟା ହେଉଛି ଆମ ଟମାଟୋକୁ କାଟାକାଟି କରିକି ତାକୁ ଗ୍ରାଇଣ୍ଡର ପକେଇ ତାକୁ ବନଉଛୁ, ଯେମିତି ଘରେ ଖାଉଛନ୍ତି ଚଟଣି। ଏଇଟା ମିଠା ସସ୍ ନା ଟମାଟୋ ସସ୍? ଟମାଟୋ ସସ୍। ରେଡିମେଡ୍ କିଛି ୟୁଜ୍ କରୁନାହାନ୍ତି? ସବୁ ଘରେ ହିଁ କରିକି ଆଣୁଛୁ, ଘରେ ସବୁ ପରିବାର ଲାଗୁଛନ୍ତି, ମିଶିକି କରୁଛୁ। ଏଇଟା ରହିଲା ରାଗ ପଡ଼ିବ। ଆପଣମାନେ ଦେଖିପାରୁଥିବେ ପିଆଜ ବିଟ୍ ର ଯୋଉ ସାଲାଡ଼ଟା ହେଇଥିଲା ସେଟା ଗୁପଚୁପରେ ପୁରା ଫୁଲ୍ ଫୁଲ୍ କରିକି ଦେଇ ସାରିଛନ୍ତି, ଏବେ ସସେସ୍ ଦଉଛନ୍ତି। ଏଇଟା ପୁଦିନା ଫ୍ଲେଭର ପଡିଲା, ପୁଦିନା ଏଇଟା ଏଇଟା ଦହି ପଡ଼ିବ। ସେଉ ପଡ଼ିବ, ବାଦାମ ଦେଖିପାରୁଥିବେ ଗୁପଚୁପରେ ବର୍ତ୍ତମାନ କେତେ ସାରା ଇନଗ୍ରିଡିଏଣ୍ଟସ ତାଙ୍କର ପଡ଼ି ସାରିଲାଣି, କେତେ ଓଭରଲୋଡେଡ଼ ହେଇଗଲାଣି। ଆମର ଏବେ ଅଲମୋଷ୍ଟ ଗୁପଚୁପରେ ସବୁ ପଡ଼ିଗଲାଣି, ଲାଷ୍ଟକୁ ଏବେ ଆମର ପଡ଼ିବ ଧନିଆ। ଦେଖୁଛନ୍ତି ଲୋକନାଥ ଭାଇ କେତେ ସୁନ୍ଦର ଭାବରେ ଧନିଆକୁ କାଟି ସାରିଲେଣି, ଏବେ ଧନିଆ ତାପରେ ଗାର୍ନିଶ କରିଦେବେ, ତାପରେ ଆମ ପାଖକୁ ଆସିବ ହରି ଦହି ପୁରୀ। ଦହି ପୁରୀରେ ସବୁ ମସଲା ଓଭରଲୋଡେଡ଼ ହେଇକି ପଡ଼ି ସାରିଲାଣି, ଏବେ ଆମେ ଟେଷ୍ଟ କରିବା, ଆମେ ଆଉ ୱେଟ୍ ଜମା ବି କରିପାରୁନୁ। ସୋ ଆମ ପାଖକୁ ଏବେ ଆସିବ ହରି ଦହି ପୁରୀ। ଆମର ଏବେ ରେଡି ହେଇଯାଇଛି ଦହି ପୁରୀ,
बा दही गुपचुप देखुचंद केते सुंदर देखा जे केते ओवरलोडेड है कि गुपचुपटा हमर अछि आउ बहुत यम्मी यम्मी भी देखा गलानी लेखत गुपचुप तरे हमर से देइछंद दही आ तासरे मसला सेव अछि नडिया अछि तापरे चटनी भी तांकर अछि बादाम भी अछि देखा आपण मन देखि परथे केते सुंदर भी देखा जाउ छी। एबे मो हाथ को आसला हरी तांकर स्पेशल दही गुपचुप तो आम एटा को ट्राई करबा देखिबा तांकर दही गुपचुप केमिथि लागु छी मते तो गुपचुप बढ़िया लगला आपण माने भी केबे आसंतु जदि आपण माने सोडेस बिहार देकी जाउ छंदी ताले तारिणी मंदिर साइड रे तांगर पडुची स्टॉल दही दही पूरी तो केबे भी आसी गेडी ट्राई करन एबे चलंतु जणे भाई को पचारी बुझी बजे एठार गुपचुप केमिते लागो जे तांगर रेटिंग केते रहौची चलंतु पचारी जानिबा। अच्छा भाई गुपचुप का केमती लागुचे? गुपचुप तो बहुत भलो अछि हमर पानी गुपचुप भी बहुत भलो अछि ए दही गुपचुप हमर लोकनाथ भाईंकर बढ़िया टेस्ट भी लागुचे एठी हमर सोलेसिबार रे अछि आपण एठी गोटे थरा आसंदु आ गुपचुप टेस्ट करी जानदु केमती लागुचे लोकनाथ भाईंकर दही गुपचुप।